ଶିକ୍ଷାମନ୍ତ୍ରୀ ଓଡ଼ିଶାର, ରେଳମନ୍ତ୍ରୀ ଓଡ଼ିଶାର, ଆଉ ରାଷ୍ଟ୍ରପତି ବି ଓଡ଼ିଶାର। ଆରେ କେନ୍ଦ୍ରରେ କଣ ସବୁ ମନ୍ତ୍ରୀ କଣ ଆମ ଓଡ଼ିଶାରୁ ଯାଇଛନ୍ତି? ବା ବାହାରେ ମୋଦି ତମର ପ୍ଲାନିଂକୁ ତାରିଫ କରତେ ପଡିବ। ଆଉ କଣ ଅନ୍ୟ ରାଜ୍ୟରେ କଣ ନେତା ନାହାନ୍ତି? ଓଡ଼ିଶାରୁ ସମସ୍ତଙ୍କୁ ନେଇକି ଏତେ ଭଲ ଭଲ ନେତା, ମାନେ ଏଜୁକେସନ ଉପରେ ଫାଷ୍ଟ, ସେମାନଙ୍କୁ ନେଇ ଭଲ ଭଲ ବଡ ବଡ ପଦବୀରେ ଦିଆହେଇଛି। ହଁ ଏଇଟା ହଉଛି ମୋଦିଙ୍କର ପ୍ଲାନ। ମାନେ ସେ ଚାହୁଁଛନ୍ତି ଓଡ଼ିଶାକୁ ଦ୍ୱିତୀୟ ଗୁଜୁରାଟ କରିବା ପାଇଁ। ଆଉ ଆମ ତ ଓଡ଼ିଶା ଲୋକ ଶାନ୍ତ ସରଳ, କିନ୍ତୁ ମୂର୍ଖ, ଟିକେ ମୂର୍ଖ। ସେଇଥିପାଇଁ ମୋଦିଙ୍କ କଥାରେ ଭାସିବୁ ଯଦି ଭାବରେ ଏ ଖଣି ଖାଦାନ ଆମର ଥିଲା, ଆମର ସମ୍ପତ୍ତି, ଆମର ମା ଥିଲା। ତାକୁ ତମେ 20 ଜଣ ମିଶିକି ତାକୁ ନେଇ ଦେଇଦେଲ ତାଙ୍କୁ। କିନ୍ତୁ ଆଜି ଯେତେବେଳେ ଓଡ଼ିଶାରେ ବିପଦ ପଡିବ, କାହାକୁ ମାଗିବ ପଇସା? କେନ୍ଦ୍ରକୁ ମାଗିବ। ଆରେ କେନ୍ଦ୍ର ଦଉ ଦଉ ଓଡ଼ିଶା ଭାସି ହେଇଥିବ। ନିଜ ନିଜ ଘରେ ଯଦି ନିଜ ପାଖ ଯଦି ପଇସା ନଥିବ, ତାହେଲେ ଅନ୍ୟ ଉପରେ ନିର୍ଭର କରି କଣ ଲାଭ? ଠିକ ସମୟରେ ପଇସା ମିଳିବନି। ସେଥିପାଇଁ ଓଡ଼ିଶାର ସମ୍ପତ୍ତିକୁ ଆମେ ରଖିବା। ଆରେ ଧର୍ମେନ୍ଦ୍ର ପ୍ରଧାନ, ତମେ ଓଡ଼ିଶା ଲୋକ ହେଇପାର କିନ୍ତୁ ଦେଶଦ୍ରୋହୀ। ଓଡ଼ିଶାକୁ ବଞ୍ଚେଇବା ପାଇଁ ତମେ ଆମକୁ ସପୋର୍ଟ କରିବା ଦରକାର। କିନ୍ତୁ ବିଜେପି ସହିତ ମିଶି ଯେ କେଳେଙ୍କାରୀ କରୁଛ ନା, ତମେ ଭାବିଛ କି ଯେ ମୁଖ୍ୟମନ୍ତ୍ରୀ ହବାର ଏଟା ଗୋଟେ ବାଟ? ସେ ବାଟ ବନ୍ଦ ହେଇଯିବ ରାସ୍ତାରୁ। ଖୋଳେଇଦବା, ଜେସିବିରେ ଖୋଳିଦବା ହେଲା। ଦେଖିକି ଓଡ଼ିଶା ଲୋକ ସବୁ ଦେଖୁଛନ୍ତି, ତମ ସବୁ ଯଦି ପେଣ୍ଟରୁ ଯଦି ନ ମୁତିବ ଦେଖିବ।